ଆଜ୍ଞା, ଏ ବାବାଜୀ ବହୁତ ଦୂରରୁ ଆସିଛନ୍ତି। ସେ ଶ୍ରୀକ୍ଷେତ୍ରରେ ରହିବାକୁ ଚାହୁଁଛନ୍ତି। ତାଙ୍କର କୌଣସି ସ୍ଥାୟୀ ବାସସ୍ଥାନ ନ ହେବା ପର୍ଯ୍ୟନ୍ତ ଏହି କୁଡିଆଟି ଗଢୁଥିଲୁ। ନାଇଁ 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 ନାଇଁ, ଏଠି କୌଣସି କୁଡିଆ ହେଇପାରିବନି। ହେ ମନ୍ତ୍ରୀ, ଆରେ ଦେଖୁଛୁ କଣ? ଭାଙ୍ଗେ ଏ କୁଡିଆକୁ। ହଁ, ଭାଙ୍ଗେ ଭାଙ୍ଗେ। ଆରେ ମନ ଇଚ୍ଛା କାମ କରୁଛ ଏ? କଣ ଭାବିଛ କି? ଆଉ ଚିହ୍ନିନ ଆମକୁ ଆଉ? ବାବା, ଆପଣ ମନ ଦୁଃଖ କରନ୍ତୁନି। ପ୍ରଭୁ ଜଗନ୍ନାଥ ବୋଧେ ଆପଣଙ୍କ ପାଇଁ ୟାଠାରୁ ଅଧିକ ଭଲ କିଛି ଚାହାନ୍ତି, ସେଥିପାଇଁ ଏପରି ହେଲା। ମୁଁ ଏବେ ଯାଇ ମହାରାଜଙ୍କୁ ଏ ବିଷୟରେ ଜଣାଉଛି। ଯାହା ସେଇ ପ୍ରଭୁଙ୍କ ଇଚ୍ଛା। ପ୍ରଣାମ ମହାରାଜ, ପ୍ରଣାମ ବଟୁକନାଥ କାକା। ବଳରାମ, କଣ କିଛି କଥା ଥିଲା? ଆଜ୍ଞା ମହାରାଜ।